ଓଡ଼ିଶାର ଏମିତି ଏକ ଜାଗା ରହିଅଛି ଯାହାର ନାମ ହେଉଛି ତାଳଚେର। ଓଡ଼ିଶାର କେନାଲ ଖଣି ଓ ପାହାଡ଼ି ଅଞ୍ଚଳ, କିନ୍ତୁ ଏଠି ଅଛି ଏକ ଐତିହାସିକ ଘଟଣା ଯେଉଁଠୁ ଲୋକ ଆଜି ମଧ୍ୟ ରାତି ହେଲେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦୂରେଇ ରୁହନ୍ତି। କାହିଁକି? କାରଣ ଏଠି ଘଟିଥିଲା ଏକ ଆଲୋକିତ ଦୃଶ୍ୟ। ସେ ଥିଲା 1995 ମସିହା। ଏକ ଯୁବକ ତାଙ୍କ ମାଙ୍କ ସହ ଗାଁରେ ରହୁଥିଲେ। ରାତି 9ଟାରେ ସେ ଗାଁରେ ଥିବା କେନାଲ ପାଖରେ ଝିଅ କଥା ହେବାକୁ ଗଲେ। ତାଙ୍କ ଶେଷ ଥର ପାଇଁ ଏକ ବୃଦ୍ଧ ନାରୀ ଦେଖାଗଲେ, ଯିଏ ରାସ୍ତା ମଧ୍ୟରେ ଦଣ୍ଡ ବେଶରେ ଦାଡ଼ିଥିଲେ। ତାପରେ ସେ ହଜିଗଲେ। 2 ଦିନ ପରେ ତାଙ୍କ ଶରୀର କେନାଲରୁ ମିଳିଲା। କିଛି ଚିହ୍ନ ଓ ଚେହେରାରେ ଭୟଙ୍କର ଭାବେ ଦେଖିବାକୁ ମିଳିଥିଲା। ଡାକ୍ତର ଏବଂ ପୁଲିସ କହିଲେ ମୃତ ହୃଦୟ ଘାତରୁ, କିନ୍ତୁ ତାଙ୍କ ମା ଏବଂ ଗାଁ ଲୋକେ ମନେ କଲେ ସେଇ ବୃଦ୍ଧ ମହିଳା ଆତ୍ମା ଥିଲା। ଅନେକ ଲୋକ କୁହନ୍ତି ସେ ଏଇଠାରେ ଆଜି ମଧ୍ୟ ଘୁରୁଛନ୍ତି। ପରେ ପୂଜା, ହୋମ ଓ ଶାନ୍ତି ପାଠ ହେଲା। ଆଉ କୌଣସି ଘଟଣା ନ ଘଟିଲେ ମଧ୍ୟ ଲୋକ ଏଇଠାରୁ ରାତିରେ ଯିବାକୁ ଡରନ୍ତି। ଏହା ସତ୍ୟ ନା ଭ୍ରମ? ଏହି ଅଭିଜ୍ଞତା ଜଣେ ନିଜ ମନରୁ ତାଲିକା କରିଛନ୍ତି। ଆପଣ କ'ଣ ଭାବୁଛନ୍ତି? ଏହି କାହାଣୀ ସତ୍ୟ କି କଳ୍ପନା? କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଥ୍ୟାଙ୍କ ୟୁ।